କରିବି କୁହ? ପୋଲିସ ତ ମୋ ଉପରେ ନଜର ରଖିଛି। ଦିନରେ କେମିତି ଆସିପାରିବି କୁହ? ଜାଣିଛ ଏଇ 8-10 ଦିନ ତଳେ ସେ ପୋଲିସ ଅଫିସର ଘର ଭିତରେ ଆସି ତମକୁ ଖୋଜା ଖୋଜିକି ଯାଇଛି। ତମକୁ ନ କହି ସେ ମତେ ବହୁତ ବାଜ୍ୟ କଥା ମୁझे କହିଲା। ଆଜି ବି କେମିତି ମୋ ଗନ୍ଧ ତ ଡାକରେ ବାଜିଲା କେଜାଣି? ଚୋରକୁ କୁକୁର ଘୋଡାଇ ପରି ପୋଲିସ ଗାଡି ମୋ ପଛରେ ଗୋଡଉଛି। ମୋ ଭିତର ରାସ୍ତା ଦେଇ ଗୋଟେ ଜାଗାରେ ଉଠି ବସି ପଡ଼ିଲେ ମତେ ଦେଖିନି ପରେ ପୋଲିସ ଗାଡି ଚାଲିଗଲା। ଆଉ ତାପରେ ମୁଁ ଏଠିକି ଆସିଛି ମନୋଜ। ସେମାନେ ସେମାନେ ତମକୁ ଦେଖିଛନ୍ତି? ହଁ ଦେଖିଥିବେ ନିଶ୍ଚୟ। ହେ ଭଗବାନ ଏବେ କଣ ହବ? ସେମାନେ ଆସି ଏଠି ପହଞ୍ଚିଯିବେ। ଆସନ୍ତୁ ଆସିଲେ ମୁଁ ଲୁଚି ଲୁଚି କୁଆଡେ ଚାଲିଯିବି। ତମକୁ ନ ଦେଖି ମତେ ଭାରି ବ୍ୟସ୍ତ ଲାଗୁଛି ମନୋଜ। ମତେ ବି କିଛି ଭଲ ଲାଗୁନି। ହେଲେ ଏମିତି କେତେ ଦିନ? ଛାଡ଼ିନି ମନୋଜ। ହେଲେ କୌଣସି ପରିସ୍ଥିତିରେ ମୁଁ ସରାଟିଏ କରିପାରିବିନି। ମୁଁ କଣ କହୁଥିଲି କି ତମେ ଗୋଟେ ଭଲ ଓକିଲ ଦେଖି ପରାମର୍ଶ କରୁନ? ବହୁତ ଚେଷ୍ଟା କରିସାରିଣି ମନୋଜ। ସିପ୍ରେଟ ଯଦି ବିରୋଧରେ କେସ୍ ଲଢ଼ିବାକୁ କିଏ ରାଜି ହଉନାହାନ୍ତି। ଓଲଟି ମତେ କହୁଛନ୍ତି ତୁ ଏ ସହର ଛାଡ଼ି ଆଉ କୁଆଡେ ପଳା। ଠିକ୍ କହିଛନ୍ତି ସେମାନେ। କଣ ଦରକାର ଥିଲା ସେମାନଙ୍କ ବିରୁଦ୍ଧରେ ଲେଖିବା? ଛୋଟିଆ ପ୍ରେସଟିଏ କରିଥିଲ। ୟାର ସାରୁ କଣ ଟିକେ ଛାପି ଦଉଥିଲା ଆମ ଗୁଜରାଟ ମେଟି ଦଉଥିଲା। କାହିଁକି ଏ ଦୁର୍ବୁଦ୍ଧି ତମ ମୁଣ୍ଡରେ ପଶିଲା? ସେମାନେ ପ୍ରେସଟାକୁ ତ ବାଗିଦେଲେ ଓଲଟି ତମରି ପଛରେ ପୋଲିସ ଲଗେଇଦେଲେ। ଆରେ ସତ କଥା ଛାପିବା ମୋ କାମ ମନୋଜ। ମୁଁ କଣ ଜାଣିଥିଲି ଆଇନ କାନୁନକୁ ହାତ ମୁଠା ରଖି ସେ ସବୁ ଏମିତି କାରବାର କରୁଛି ବୋଲି? পুলিশ আসিলা বোধে এপটে গলে পুলিশ সামনে সামনে মিলিଯିବ। ମୁଁ ଗୋଟେ କାମ କରୁଛି ମନୋଜ ଘର ଭିତରେ ଲୁଚି ଯାଉଛି। ତମେ ସାମନେ ୟାର ସଟକୁ ଏଠି ଫେରାଇ ଦବ ହେଲା? ପୁଲିଶ ଆସିଲା।